ବ୍ରେକ୍ ପରେ ଆପଣଙ୍କୁ ସ୍ୱାଗତ। ଏବେ ନଜର ପକାଇବା ତରଙ୍ଗର ସବୁ ସିରିଏଲ ଉପରେ। ତୋ ଆଖି ମୋ ଆଇନା, ତାରା ତାରିଣୀ, ରାନୀ, ନୂଆ ବୋହୂ, ଆମ ଘର ଲକ୍ଷ୍ମୀ ଏବଂ ଫୁଲ ଗଡ଼ବଡ଼ରେ କ'ଣ ସବୁ ଚାଲିଛି ନୂଆ ଡ୍ରାମା ଦେଖନ୍ତୁ ଏହି ସେଗମେଣ୍ଟରେ। ଆଉ ତମେ ନିଜ ସ୍ତ୍ରୀକୁ ସପୋର୍ଟ କରିବା ପାଇଁ ଆଜି ଆଉ କି କି ବାହାନା ବାହାର କରିବ? ଦେଖ ସିପ, ମୁଁ କାହାକୁ ବି ସପୋର୍ଟ କରୁନି। ମୁଁ ଖାଲି ଗୋଟେ କଥା କହୁଛି, ଆଜି ଯାହା ହେଲା ସେଟା ଠିକ ହେଲାନି। କିନ୍ତୁ ବାବା ଯାହା କହିଲେ ସେଟା ଠିକ, କାହିଁକି ନା ଏମିତି କାମ ଦୁର୍ଗା କେବେ ବି କରିନାହାନ୍ତି କି କରିବେନି। ଆଚ୍ଛା, ଏତେ ବିଶ୍ୱାସ, ଏତେ ବିଶ୍ୱାସ ନିଜ ସ୍ତ୍ରୀ ଉପରେ? ରିଏଲି ଗ୍ରେଟ। ଆଇ ହେଟ୍ ୟୁ ଦୁର୍ଗା ସିଂ ଦେହ, ଆଇ ହେଟ୍ ୟୁ। ଶ୍ରାଦ୍ଧ ହେଇଥିଲା, ଲିସାଙ୍କର ଶ୍ରାଦ୍ଧ, ଆପଣ ତ ନିଶ୍ଚୟ ଜାଣିଥିବେ। ଲିସାଙ୍କର ଆତ୍ମା ଆର ପାରିରେ ଶାନ୍ତିରେ ରହୁ। ଘରେ ଆଉ କିଏ ଅଛନ୍ତି କି? ଆରେ ମନୋହର, ଗୋବିନ୍ଦ, ମାଧବ, ଇଏ କୋଉଠି ଅଛ? ଆସ। ଆଜ୍ଞା ସାନ୍ତେ। ଏ ଟଙ୍କା ନେ, ସମସ୍ତଙ୍କୁ ବାଣ୍ଟି ଦେ, ଆଉ ଚାରିଆଡ଼େ କହିବୁ ଯେ ବଳିଆର ସିଂ ବଂଶର ତାହା ଆସୁଛି। ଆରେ ମୁଁ ଆଜି ବହୁତ ଖୁସି, ଆଜି ଏ ମହଲରେ ରୋଷଣୀ ଜଳିବା କଥା, ବାଇଦ ବାଜିବା କଥା। ଆରେ ଏ ଖାଲି ରୋଷଣିଆ ବାଇଦ କ'ଣ ପାଇଁ ମ? ଏତେ ବଡ଼ ଖୁସି ଖବର ପାଇଁ ଆମେ ଗୋଟେ ବହୁତ ବଡ଼ ଧରଣର ଭୋଜି ଭାତର ଆୟୋଜନ କରିବା, ନା କ'ଣ କହୁଛ ସମସ୍ତେ? ହଁ ବାପା, ନିହାତି ହବା କଥା, ମା ଏକଦମ ଠିକ କଥା କହିଛନ୍ତି। ଏତେ ବଡ଼ ଖୁସି ଖବର ଯେତେବେଳେ, ଭୋଜି ଭାତ ତ ନିହାତି ହବା ଦରକାର। ମା ରାଧିକା ମୋତେ ଫୋନ୍ କରିଥିଲା, ଆଜି ସନ୍ଧ୍ୟାରେ ତାଙ୍କ ଘରେ ଗୋଟେ ଭୋଜି ଭାତର ଆୟୋଜନ କରାଯାଉଛି, ତତେ ସାଙ୍ଗରେ ନେଇ ତା ଶାଶୁଘର ମହଲକୁ ଯିବାକୁ କହିଛି। ତୁ ମା ମାନସିକ ସ୍ତରରେ ସେଠିକି ଯିବା ପାଇଁ ପ୍ରସ୍ତୁତ ଅଛୁ ନା? ଆଜି ରାତିରେ ସମସ୍ତେ ଭୋଜି ଭାତରେ ବ୍ୟସ୍ତ ଥିବେ, ମହଲରେ କେହି ନଥିବେ, ମୋତେ ଯାହା କରିବାର ଅଛି ଆଜି ରାତିରେ ହିଁ କରିବାକୁ ପଡ଼ିବ। ଗୀତ ଲଗେଇବାକୁ ତତେ କିଏ କହିଲା? ଡରିବା କଥା ପୁରା ଭୁଲି ଯାଇଛି, ସେଇଥିପାଇଁ ପୁଣି ମୋ ସାଙ୍ଗରେ ପଙ୍କା ନଉଛି। ହଁ, ୟାକୁ ଗୋଟେ ଶିକ୍ଷା ଦେବାକୁ ହବ। ଇଏ ଖଳାଇ ନା, ମାନେ ଖାଲି ମାନେ ଲୀଳାଏ ସେ କଥା କ'ଣ କି, ଆମେ ତ ସାମାନ୍ୟ ଡ୍ରାଇଭର ନା, ମେକାନିକ ତ ନୁହଁ, ତେଣୁ
ହଦେ ରୁହ, ବ୍ୟସ୍ତ ହନି, ମୁଁ ଦେଖୁଛି, ମେକାନିକ୍ ଦେଖୁଛି। ବୁଢ଼ୀ ସୁଖୀ ସୁଖୀ ଆଜି ଶୁଖୁଆ ହେଇଯାଏ। ଆରେ ଇଏ କିଏ ହେଇଥିବ ପରେ ଜଣା ପଡ଼ିବ, ଆକୁ ଆଗ ହସ୍ପିଟାଲ ନେବାକୁ ପଡ଼ିବ। ତମେ ଏସବୁ କ'ଣ କରୁଛ? ଏମିତିରେ ବି ତମ ଉପରେ ଗୋଟେ ମର୍ଡର କେସ୍ ଚାଲିଛି, ତମେ ନିଜେ ନିଜ ପାଇଁ ବିପଦ ଟାଣିକି ଆଣୁଛ ଭାଉଛ। ତମେ କ'ଣ କହୁଛ ରାକେଶ, ମୁଁ ପୁଣି କ'ଣ ଭୁଲ କରିଛି? ତାରା ଜେଲ୍ ଭାଙ୍ଗି ଖସିବାକୁ ଚେଷ୍ଟା କରୁଥିଲା, ଆଉ ସେ ଖସିକି ଗଲାବେଳେ ବେହୋସ ହେଇଗଲା। ବୁଝିଲ ଡାର୍ଲିଂ, ଏ ଟଙ୍କା, ଏ ବାହାଘର, ଏସବୁ ଝାମେଲାରେ ପଡ଼ିକି ଆମର ଦେଖାବା ବହୁତ କମିଗଲାଣି। ଆଗରୁ ଆମେ କେତେ ଦେଖା ହଉଥିଲେ କହିଲ, ହେଲେ ଏବେ ତମେ ଏତେ ବିଜି ହେଇଯାଇଛ ଯେ ଦେଖାହେବା ପାଇଁ ବି ଟିକେ ସମୟ ମିଳୁନି। ଆରେ ତମ ବିନା କ'ଣ ମୁଁ ରହିପାରିବି? ମଣ୍ଟୁ ଭାଇ, ତମେ ଯଦି କିଛି ଖରାପ ନ ଭାବିବ ତାହେଲେ ଟିକେ ମାର୍କେଟକୁ ଯାଇ ଟିକି ଲେବା ପାଇଁ ଟିକେ ପ୍ରୋଟିନ୍ ପାଉଡର୍ ନେଇ ଆସିପାରିବ। ଟିକିଲିଙ୍କ ପାଇଁ ତିଥି ସତରେ ବହୁତ ଚିନ୍ତା କରୁଛନ୍ତି, ତାଙ୍କର ଏତେ ଯତ୍ନ ନେଉଛନ୍ତି, ଆଉ ନିଜ ହାତରୁ ଟଙ୍କା ଖର୍ଚ୍ଚ କରି ତାଙ୍କ ପାଇଁ ଭଲ ଖାଇବା ମଗାଉଛନ୍ତି। ସତରେ ତିଥିଙ୍କ ମନଟା ବହୁତ ବଡ଼। ଆମ ଘରେ ତ ଏବେ କାହା ପାଖରେ ବି ଟଙ୍କା ନଥିଲା, ଆଉ ଏ ତିଥି ପାଖରେ ଏତେ ଟଙ୍କା କେଉଁଠୁ ଆସିଲା? ମୋତେ ଯାଇକି ସେ ଆଲମାରୀ ଦେଖିବାକୁ ପଡ଼ିବ, ତା ଭିତରେ ଯଦି ଆଉ ଟଙ୍କା ଥିବ ତାହେଲେ ଏ ଏସି ରୁମ୍ ଭଳିଆ ସେ ଟଙ୍କା ତାକୁ ବି ମୋର ହେଇଯିବ। ତିଥି ମ୍ୟାଡ଼ାମ, ଆପଣ ଏଠି କ'ଣ କରୁଛନ୍ତି? ମୁଁ ଷ୍ଟୋର୍ ରୁମ୍ ଝାଡ଼ୁ କରୁଥିଲି। ଆରେ ଏଇଟା ତ ଆମ ଫ୍ୟାମିଲି ଫଟୋ, ଏଥିରେ ତ ସମସ୍ତେ ଅଛନ୍ତି, ତମେ ଅଛ, ମଣ୍ଟୁ ଭାଇ ବି ଅଛନ୍ତି, କିନ୍ତୁ ଅମରଙ୍କ ବଡ଼ ଭାଇ କାହାନ୍ତି? ମାମୁନି, ମୁଁ ବଡ଼ ଭାଇଙ୍କ ଫଟୋ ଦେଖିବାକୁ ଚାହୁଁଛି।